ଦିନକ ପରେ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ିବାକୁ ନିର୍ଦ୍ଦେଶ। ଆଜି ଲାଗୁ ହେବନି ସପ୍ତାହାନ୍ତ ସଟ୍ଡାଉନ କଟକଣା। ପୋଲିସ ଛାଉଣିରେ ପୁରା ସହର। ରୂପା ଛାଉଣିରେ ସଜେଇବ ଶ୍ରୀମନ୍ଦିରର ଚାରିଦ୍ୱାର। ପୁରୀରେ ପହଞ୍ଚିଲା 1045 କେଜି ରୂପା। ପ୍ରଥମେ ଜୟବିଜୟ ଓ ଭୋଗ ମଣ୍ଡପରେ ପରୀକ୍ଷା। ସେପଟେ ସୋଲ ଫୁଲ ସେବାରେ ତତ୍ପର ଭୋଇ ସାହିର ରାଜକିଶୋରଙ୍କ ପରିବାର। ରାଜ୍ୟରେ ପୁଣି 58 ଜୀବନ ନେଲା ଭାଇରସ। 24 ଘଣ୍ଟାରେ ରାଜ୍ୟରେ 2334 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 380, କଟକରୁ 371 ଆକ୍ରାନ୍ତ। 26364 ପହଞ୍ଚିଲା ଆକ୍ଟିଭ କେସ୍ ସଂଖ୍ୟା। କରୋନା କାଳରେ କେରଳରେ ଆଉ ଏକ ଭାଇରସ ଜିକା ଭୂତାଣୁ ଦ୍ୱାରା 24 ଆକ୍ରାନ୍ତ ଚିହ୍ନଟ ପରେ କେନ୍ଦ୍ରରୁ ଗଲା ଟିମ୍। ସେପଟେ ସେପ୍ଟେମ୍ବରରୁ ଦେଶରେ 12-18 ବୟସ୍କଙ୍କୁ ଦିଆଯିବ ଜାଇଡସ୍ କାଡିଲାର ଡୋଜ୍। ଗଞ୍ଜାମ ବୁଗୁଡ଼ାରେ ମନରେଗା ମହାଦୁର୍ନୀତି। ଭୂତ ଶ୍ରମିକ ନାଁରେ ଟଙ୍କା ହେଉଛି ଚଳୁ, ଫଳକରେ ନାହିଁ ପୁରା ତଥ୍ୟ। ସରକାରୀ ୱେବ୍ସାଇଟ୍ରୁ ହେଲା ଖୁଲାସା। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସତ ପରଖିଲା ବିଜେପି। ବାରିପଦାରେ ଘରେ ହସ୍ପିଟାଲରେ ରୋଗୀଙ୍କୁ ଅବହେଳା ପ୍ରସଙ୍ଗ। ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। ଅଗଷ୍ଟ 23 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଚଟାଣରେ ରୋଗୀ ପଡ଼ିଥିବାର ଭିଡ଼ିଓ ହୋଇଥିଲା ଭାଇରାଲ। ଜେଲରେ ଜୁଲମ କଏଦୀଙ୍କ ଉପରେ ଖାକିର ଦାଦାଗିରି। ଭଲ ଖାଇବା ମାଗିବାରୁ ବରଗଡ଼ ଉପକାରାଗାରରେ ଦୁଇ କଏଦୀଙ୍କୁ ମାଡ଼ ଅଭିଯୋଗ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ପରିବାର।